ବ୍ଲାକମେଲ୍ ତୁମେ ବିଭିନ୍ନ ପ୍ରକାରର ଦେଖିଥିବ, କିନ୍ତୁ ଆଜି ମୁଁ ଯେଉଁ ବ୍ଲାକମେଲ୍ର କାହାଣୀ ତୁମମାନଙ୍କୁ ଶୁଣାଇବା ପାଇଁ ଯାଉଅଛି, ସେ 27 ଦିନ ପର୍ଯ୍ୟନ୍ତ ଦିଲ୍ଲୀର ଗାଜିଆବାଦର ପୁଲିସ ଠାରୁ ବଞ୍ଚି ରହିଥିଲା। ସେହି ବ୍ଲାକମେଲ୍ ଯାହାକୁ ବ୍ଲାକମେଲ୍ କରୁଥିଲା, ତାଙ୍କ ପରିବାରର ସବୁ ଛୋଟରୁ ଛୋଟ ଡିଟେଲ ସେ ଜାଣିଥିଲେ ମଧ୍ୟ ପରିବାର ଲୋକ ତାକୁ ଜାଣିନଥିଲେ। ଏହି କାହାଣୀ ସାଧାରଣତଃ ଗୋଟିଏ ପରିବାରରେ 4 ଜଣ ରହୁଥିବା ସଦସ୍ୟ ଓ ଗୋଟିଏ ବ୍ଲାକମେଲ୍ ମଧ୍ୟରେ ରହିଅଛି। ପୁଲିସ ଏହି ବ୍ଲାକମେଲରକୁ କିପରି ଧରିଲା ଓ ସେ କିଏ ଥିଲା ତାହା ଜାଣିବା ପାଇଁ ହେଲେ ତୁମକୁ ଏହି କାହାଣୀ ଦେଖିବା ପାଇଁ ହେବ। ତ ଚାଲନ୍ତୁ ଆଜିର ଷ୍ଟୋରି ଷ୍ଟାର୍ଟ କରିବା। ଦିଲ୍ଲୀର ଗାଜିଆବାଦରେ ଗୋଟିଏ ସୋସାଇଟିରେ ଗୋଟିଏ ସରକାରୀ କର୍ମଚାରୀ ନିଜ ପରିବାର ସହିତ ରହୁଥିଲା। ତାଙ୍କ ପରିବାରରେ ତାଙ୍କର ସ୍ତ୍ରୀ, ଗୋଟିଏ 13 ବର୍ଷର ଝିଅ ଓ ଗୋଟିଏ 10 ବର୍ଷର ପୁଅ ଥିଲେ। ସେହି ସରକାରୀ କର୍ମଚାରୀଙ୍କର ସ୍ତ୍ରୀ ଗୋଟିଏ ଭଲ ସ୍ତ୍ରୀ ଥିଲା ଓ 2 ଝିଅ ଓ ପୁଅ ସ୍କୁଲରେ ଭଲ ପାଠ ପଢ଼ୁଥିଲେ। ତେଣୁ ତାଙ୍କ ପରିବାର ଅତି ଖୁସିର ସହିତ ଜୀବନ ଅତିବାହିତ କରୁଥିଲା। ଯେପରି କଥାରେ ରହିଅଛି, ଖୁସି ସବୁଦିନ ରୁହେ ନାହିଁ କିମ୍ବା ଦୁଃଖ ସବୁଦିନ ରହେ ନାହିଁ, ସେହିପରି ଦିଲ୍ଲୀର ଗାଜିଆବାଦ ରହୁଥିବା ସେହି ଖୁସିର ପରିବାରରେ ପ୍ରଥମ ଥର ପାଇଁ ଗୋଟିଏ ବିପଦ ତାଙ୍କ ଘର ଦୁଆରରେ ଆସି ଠିଆ ହୋଇଲା। 1 ଜାନୁଆରୀ 2021ରେ ପରିବାରର ମୁରବୀ ଅର୍ଥାତ୍ ସେହି ସରକାରୀ କର୍ମଚାରୀଙ୍କ କମ୍ପ୍ୟୁଟରରେ ଗୋଟିଏ ଇମେଲ୍ ବା ଚିଠି ଆସିଲା। ସେହି ଚିଠିରେ ଲେଖାଯାଇଥିଲା ଯେ ତୁମ ପରିବାରରେ 4 ଜଣ ସଦସ୍ୟ ରହିଅଛନ୍ତି। ଯଦି ତୁମେ ନିଜ ପରିବାରର ମଙ୍ଗଳ ଚାହୁଁଅଛ, ତାହେଲେ ଆମ୍ଭକୁ 10 ଲାଖ ଟଙ୍କା ଦେବାକୁ ପଡ଼ିବ। ଏହି ଚିଠି ପଢ଼ୁ ପଢ଼ୁ ସେ ଜାଣିପାରିଲେ ଯେ ତାଙ୍କୁ କେହି ବ୍ଲାକମେଲ୍ ବା ଧମକି ଦେଉଅଛି। ସେ ଏହା ମଧ୍ୟ ଚିନ୍ତା କଲେ ଯେ ଏହି ମେଲ୍ ବା ଚିଠି ଫେକ୍ ବି ହୋଇଥାଇପାରେ। ସେ ଏହି ବିଷୟରେ ଚିନ୍ତା କରୁ କରୁ ଆଉ ଗୋଟିଏ ମେଲ୍ ତାଙ୍କ କମ୍ପ୍ୟୁଟରକୁ ଆସିଲା ଓ ଏବେ ବ୍ଲାକମେଲ୍ 10 ଲାଖ ଜାଗାରେ 20 ଲାଖ ଟଙ୍କା ମାଗୁଅଛି। ଏହିପରି ଭାବରେ ବ୍ଲାକମେଲ୍ ଆସନ୍ତା 23 ଦିନ ପର୍ଯ୍ୟନ୍ତ ଏହିପରି ବ୍ଲାକମେଲ୍ କରୁଥାଏ ଓ ତାର ଟଙ୍କା 10 ଲାଖରୁ 10 କରୋଡ଼ ହୋଇଗଲା। ସେହି ସରକାରୀ କର୍ମଚାରୀ ଚିଠିଗୁଡ଼ିକ ଦେଖି ଏହା ଜାଣିପାରିଲେ ଯେ ଯିଏ ତାଙ୍କୁ ବ୍ଲାକମେଲ୍ କରୁଅଛି ସେ ତାଙ୍କ ପରିବାର ବିଷୟରେ ସବୁ କଥା ଜାଣିଅଛି। କାରଣ ଯିଏ ତାଙ୍କୁ ଧମକି ଦେଉଥିଲା ସେ ତାର ଚିଠିରେ ତାଙ୍କ ପରିବାର ବିଷୟରେ ଏପରି ଲେଖୁଥିଲା ଯାହା ବିଶ୍ୱାସ କରିବା ଅସମ୍ଭବପର। ଯେପରି ଗୋଟିଏ ଚିଠିରେ ଲେଖିଥିଲା ଯେ ତୁମ ପରିବାରରେ 4 ଜଣ ଲୋକ ରୁହନ୍ତି। ତୁମ ସ୍ତ୍ରୀ, 15 ବର୍ଷର ଗୋଟିଏ ଝିଅ ଓ 10 ବର୍ଷର ଗୋଟିଏ ପୁଅ। ଯଦି ତୁମେ ପଇସା ଦେବ ନାହିଁ, ତାହେଲେ ସେମାନେ ନିଜ ଜୀବନ ହରାଇବେ। ସରକାରୀ କର୍ମଚାରୀ ଏହିପରି 23 ଦିନ ପର୍ଯ୍ୟନ୍ତ ମେଲ୍ ବା ଚିଠି ପାଇଲା ଓ ଶେଷରେ ସେ ଦିଲ୍ଲୀର ଗାଜିଆବାଦର ପୁଲିସ ଷ୍ଟେସନକୁ ଯାଇ ସେଠାରେ କମ୍ପ୍ଲେନ୍ ଲେଖିଲା। ଯେହେତୁ ଏହା ଏକ ସରକାରୀ କର୍ମଚାରୀଙ୍କର କେସ୍ ଥିଲା, ସେଥିପାଇଁ ପୁଲିସ ଅତି ଧ୍ୟାନର ସହିତ ଏହି କେସକୁ ଦେଖିଲେ। ପୁଲିସ କମ୍ପ୍ଲେନ୍ ଲେଖିବା ପରେ ସେ ସରକାରୀ କର୍ମଚାରୀକୁ ପ୍ରଶ୍ନ କଲେ ଯେ ବ୍ଲାକମେଲର ତୁମ ପାଖରୁ କ'ଣ ଚାହୁଁଛି ଓ ସେ ନିଜ ମେଲ୍ ଗୁଡ଼ିକରେ କ'ଣ କ'ଣ ଲେଖୁଅଛି। ସରକାରୀ କର୍ମଚାରୀ ପୁଲିସର ଏହି ପ୍ରଶ୍ନ ଶୁଣି କହିଲା ଯେ ଧମକି ଦେଲାବାଲା ତାଙ୍କ ପରିବାର ବିଷୟରେ ଛୋଟରୁ ଛୋଟ ଇନଫର୍ମେସନ୍ ଜାଣିଅଛି। ଯେପରି ଆମ ଘରକୁ କିଏ ଆସୁଅଛି, କିଏ ଯାଉଅଛି, ଆମ୍ଭେ କ'ଣ କରୁଅଛୁ, ଆମେ ଆଜି ଘରରେ କ'ଣ କ'ଣ ଖାଇଲୁ, କାଲି କ'ଣ ଖାଇଥିଲୁ, ଆମେ କ'ଣ କ'ଣ ପିନ୍ଧୁଅଛୁ। ଏହିପରି ଧମକି ଦେଲାବାଲା ତାଙ୍କ ପରିବାର ସମ୍ପର୍କରେ ଛୋଟରୁ ଛୋଟ ଡିଟେଲ ଇନଫର୍ମେସନ୍ ସେ ନିଜ ପାଖରେ ରଖିଥିଲା। ସେହି ସରକାରୀ କର୍ମଚାରୀ ପାଖରେ ଗୋଟିଏ ଏପରି ମେଲ୍ ଆସିଥିଲା ଯାହା ତାଙ୍କୁ ପୂରା ଭୟଭୀତ କରାଇ ଦେଇଥିଲା। ଥରେ ଗୋଟିଏ ମେଲ୍ ଆସିଲା ଓ ସେହି ମେଲ୍ରେ ଲେଖାଯାଇଥିଲା ଯେ ଆମ୍ଭମାନଙ୍କୁ କମ୍ ଭାବିବ ନାହିଁ। ଆମ୍ଭେ ସବୁବେଳେ ତୁମ ପରିବାର ଉପରେ ନଜର ରଖିଅଛୁ। ଏହାର ପ୍ରମାଣ ଆମେ ତୁମ ଘରର ଡୋରବେଲ୍ ବଜାଇ ଦେବୁ। ଠିକ୍ 3 ରୁ 4 ମିନିଟ୍ ପରେ ସରକାରୀ କର୍ମଚାରୀଙ୍କର ଘରର ଡୋରବେଲ୍ ବାଜିବାକୁ ଲାଗିଲା। ଏହି ମେଲ୍ ତାଙ୍କୁ ବହୁତ ଭୟଭୀତ କରାଇ ଦେଇଥିଲା। ପୁଲିସ ତାଙ୍କ କଥା ଶୁଣି ସେ ଜାଣିପାରିଲେ ଯେ ଏହା ପଛରେ ଗୋଟିଏ ବ୍ଲାକମେଲର
ଏକ ଗ୍ରୁପ ରହିଅଛି ଓ ସେହି ଧମକି ଦେଉଥିବା ଲୋକମାନେ ତାଙ୍କ ଘରେ ହିଡେନ୍ କ୍ୟାମେରା ଲଗେଇଥିବେ ବୋଲି ପୋଲିସ ଚିନ୍ତା କଲେ। ସେଥିପାଇଁ ପୋଲିସ ସରକାରୀ କର୍ମଚାରୀଙ୍କ ସହିତ ସେ ତାଙ୍କ ଘରକୁ ଆସିଲେ। ପୋଲିସ କମ୍ପ୍ଲେନ୍ ଲେଖିବା ପରେ ପୋଲିସ ସେହି ସରକାରୀ କର୍ମଚାରୀଙ୍କ ସହିତ ତାଙ୍କ ଘରକୁ ଗଲେ। ପୋଲିସ ତାଙ୍କ ଘର ଦିନ 11ଟାରେ ପହଞ୍ଚିଲା। ପୋଲିସ ସେଠାରେ ପହଞ୍ଚୁ ପହଞ୍ଚୁ ଘରର ତଲାସି କରିବାକୁ ଲାଗିଲା। ପୋଲିସ ଧ୍ୟାନର ସହିତ ଚେକ୍ କଲେ ମଧ୍ୟ ସେହି ଘରରେ କୌଣସି ହିଡେନ୍ କ୍ୟାମେରା ବା ମାଇକ୍ ବା ଅନ୍ୟାନ୍ୟ କୌଣସି ଜିନିଷ ଯାହା ଦ୍ୱାରା କି ସେହି ପରିବାର ଉପରେ ନଜର ରଖାଯାଇ ପାରିବ ସେପରି କୌଣସି ଜିନିଷ ପୋଲିସ ପାଇଲା ନାହିଁ। ପୋଲିସ ସେହିପରି ଘରରେ ଥିବା ସବୁ ଫୋନ୍, କମ୍ପ୍ୟୁଟର, ଟିଭି, ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ଗେଜେଟକୁ ଦେଖିଲା, ହେଲେ ବ୍ଲାକମେଲର ବିଷୟରେ ଗୋଟିଏ ମଧ୍ୟ କ୍ଲୁ ପୋଲିସ ପାଇଲା ନାହିଁ। ଏହିପରି ପୋଲିସ ସନ୍ଧ୍ୟା 6ଟା ମାନେ 7 ଘଣ୍ଟା ତାଙ୍କ ଘରକୁ ଭଲ ଭାବରେ ଯାଞ୍ଚ କଲେ, ହେଲେ କୌଣସି କ୍ଲୁ ପାଇଲେ ନାହିଁ। ଶେଷରେ ପୋଲିସ ନିଜ ସହିତ ସରକାରୀ କର୍ମଚାରୀଙ୍କ 2ଟି ଫୋନ୍ ଓ ଗୋଟିଏ କମ୍ପ୍ୟୁଟର ନିଜ ସହିତ ନେଇଗଲେ। ପୋଲିସ ସେହି ସରକାରୀ କର୍ମଚାରୀ ଘରରୁ ଯାଇ 10 ମିନିଟ୍ ହୋଇନଥିବ, ସରକାରୀ କର୍ମଚାରୀ ଫୋନରେ ଆଉ ଗୋଟିଏ ମେଲ୍ ଆସିଲା ଓ ସେହି ମେଲରେ ଲେଖାଯାଇଥିଲା ଯେ ତୁମ୍ଭେମାନେ ପୋଲିସକୁ ଡାକି ବହୁତ ବଡ଼ ଭୁଲ କରିଦେଲ। ପୋଲିସ ତୁମ ଘରକୁ 11ଟାରେ ଆସିଥିଲା ଓ ସନ୍ଧ୍ୟା 6ଟାରେ ଫେରିଲା। ପୋଲିସ ନିଜ ସହିତ 2ଟି ଫୋନ୍ ଓ ଗୋଟିଏ କମ୍ପ୍ୟୁଟର ନେଇଗଲା। ପୋଲିସ କେଉଁ କେଉଁଠାରେ ଚେକିଂ କଲା ତାହା ମଧ୍ୟ ବ୍ଲାକମେଲର ଜାଣିଥିଲା। ଯେତେବେଳେ ସେହି ସରକାରୀ କର୍ମଚାରୀ ଏହି ମେଲ୍ ବିଷୟରେ ପୋଲିସକୁ ଜଣାଇଲେ, ଏହା ଶୁଣିବା ପରେ ପୋଲିସଙ୍କର ମଧ୍ୟ ମୁଣ୍ଡ କାମ କଲା ନାହିଁ। କାରଣ ପୋଲିସ ଚିନ୍ତା କଲା ଯେ ଆମ୍ଭେ ସେଠାରେ 7 ଘଣ୍ଟା ଭଲ ଭାବରେ ଚେକିଂ କଲେ ମଧ୍ୟ ବ୍ଲାକମେଲର ବିଷୟରେ କୌଣସି କ୍ଲୁ ପାଇଲେ ନାହିଁ, କିନ୍ତୁ ଆମେ ସେହି 7 ଘଣ୍ଟାରେ କ'ଣ କ'ଣ କଲେ ଏହା ଉପରେ ବ୍ଲାକମେଲର ନଜର ରହିଥିଲା। ପୋଲିସ ଏହା ଶୁଣି ପୁଣି ଥରେ ତାଙ୍କ ଘରକୁ ଭଲ ଭାବରେ ଚେକ୍ କଲେ। ସୋସାଇଟିରେ ଲାଗିଥିବା କ୍ୟାମେରାଗୁଡ଼ିକୁ ଚେକ୍ କଲେ। ତାଙ୍କ ଘର ପାଖରେ ଥିବା ସବୁ ପଡ଼ୋଶୀମାନଙ୍କୁ ପଚାରିବା ସହିତ ତାଙ୍କ ଘରକୁ ମଧ୍ୟ ଚେକ୍ କଲେ, ହେଲେ କୌଣସି ପ୍ରକାରର କ୍ଲୁ ସେମାନେ ବ୍ଲାକମେଲର ବିଷୟରେ ପାଇଲେ ନାହିଁ। ପୋଲିସ ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ ଏହି ଘର ଚାରି କାନ୍ଥରେ ହେଉଥିବା ଘଟଣା ଦୂରରେ ଥିବା ବ୍ଲାକମେଲ ବିନା କ୍ୟାମେରା, ବିନା ମାଇକ୍ରେ କିପରି ଜାଣିପାରୁଅଛି? ପୋଲିସ ଏହା ମଧ୍ୟ ଚିନ୍ତା କଲେ ଯେ ତାଙ୍କ ପରିବାର ମଧ୍ୟରୁ କେହି ଥାଇପାରେ। କିନ୍ତୁ ଯେପରିକି ତାଙ୍କ ପରିବାରରେ ମାତ୍ର 4 ଜଣ ଲୋକ ରୁହନ୍ତି, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ କମ୍ପ୍ଲେନ୍ କରିବାକୁ ଆସିଲେ ଓ ବାକି ରହିଲେ 2ଟି ଛୁଆ। ଏହା ସତ୍ତ୍ୱେ ମଧ୍ୟ ପୋଲିସ ଚିନ୍ତା କଲା ଯେ ତାଙ୍କ ପରିବାରର ସବୁ ସଦସ୍ୟଙ୍କ ଫୋନ୍ ଓ କମ୍ପ୍ୟୁଟରକୁ ପୁଣି ଥରେ ଚେକ୍ କରିବେ। ଯେହେତୁ ପରିବାରର ମୁଖ୍ୟ ଗୋଟିଏ ବଡ଼ ସରକାରୀ କର୍ମଚାରୀ ଥିଲା, ତେଣୁ ତାଙ୍କ ପରିବାରରେ ଅଧିକାଂଶ ଲୋକ ପାଖରେ ଫୋନ୍ ଓ କମ୍ପ୍ୟୁଟର ନିଜର ରହିଥିଲା। ସର୍ବପ୍ରଥମେ ପୋଲିସ ଘରର ମୁରବୀ ଅର୍ଥାତ୍ ସରକାରୀ କର୍ମଚାରୀଙ୍କ ଫୋନ୍ ଓ କମ୍ପ୍ୟୁଟର ଚେକ୍ କଲେ। ତାପରେ ସ୍ତ୍ରୀର ଫୋନ୍ ଚେକ୍ କଲେ। ତାପରେ 13 ବର୍ଷର ଝିଅର ଫୋନ୍ ଓ କମ୍ପ୍ୟୁଟର ଚେକ୍ କଲେ ଓ ଶେଷରେ ଯେତେବେଳେ ପୋଲିସ 10 ବର୍ଷ ପୁଅର କମ୍ପ୍ୟୁଟର ଚେକ୍ କଲେ, ପୋଲିସ ସେଠାରେ ଅନେକ ଗୁଡ଼ିଏ ମେଲ୍ ଆଇଡି ଦେଖିବାକୁ ପାଇଲେ। ପୋଲିସ ଏହି ମେଲ୍ ଆଇଡି ଗୁଡ଼ିକୁ ପୁଅର ବାପା ଓ ମାଙ୍କୁ ଦେଖାଇ ପଚାରିଲେ, କ'ଣ ଏହା ଆପଣଙ୍କ ମେଲ୍ ଆଇଡି? କିନ୍ତୁ ସେହି ପୁଅର ବାପା ଓ ମା ମନା କରିଦେଲେ ଯେ ଏହା ଆମର ମେଲ୍ ଆଇଡି ନୁହେଁ ବୋଲି। ପୋଲିସ ପାଇଥିବା ମେଲ୍ ଆଇଡି ଗୁଡ଼ିକ ମଧ୍ୟରୁ ଯେଉଁ ମେଲ୍ ଆଇଡିରେ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ସେହି ମେଲ୍ ଆଇଡି ମଧ୍ୟ 10 ବର୍ଷ ପୁଅ କମ୍ପ୍ୟୁଟରରେ ରହିଥିଲା। ପୋଲିସ ଏହା ବିଷୟରେ ପୁଅକୁ ପଚାରିବାରୁ ସେ କହିଲା ଯେ ତାଙ୍କ ସ୍କୁଲରେ ଆଦିତ୍ୟ ନାମକ ଗୋଟିଏ ପିଲା ଅଛି ଓ ଏହି ସବୁ ମେଲ୍ ଆଇଡି ତା'ର ଓ ସେ ମୋତେ ନିଜ ବାପା ମାଙ୍କୁ ବ୍ଲାକମେଲ କରିବା ପାଇଁ କହିଥିଲା ଓ ମୁଁ ନ ମାନିଲେ ସେ ମୋତେ ମାରୁଥିଲା। ପୋଲିସ ତା'ର କଥା ଶୁଣି ତା'ର ସ୍କୁଲକୁ ଗଲେ, କିନ୍ତୁ ପୋଲିସ ତା' ସ୍କୁଲକୁ ଗଲାପରେ ଜାଣିବାକୁ ପାଇଲେ ଯେ ସେଠାରେ କୌଣସି ଆଦିତ୍ୟ ନାମକର
ଆଦିତ୍ୟ ନାମର ଷ୍ଟୁଡେଣ୍ଟ ପଢ଼ନ୍ତି ନାହିଁ। ପୁଲିସ ତାପରେ ଆଉ ଥରେ ଆସି ସେଇ ପିଲାକୁ ପଚାରିଲେ। ସେତେବେଳେ ସେଇ ଅନ୍ୟ ଏକ ପିଲା ୟମରାଜ ନାମ ନେଲା ଓ ସେ ତାକୁ ଏହିସବୁ କରିବା ପାଇଁ କହିଛି ବୋଲି ସେ କହିଲା। ପୁଣି ପୁଲିସ ୟମରାଜ ନାମକ କୌଣସି ପିଲାକୁ ପାଇଲେ ନାହିଁ ତାଙ୍କ ସ୍କୁଲରେ। ଯେହେତୁ ସେ ଗୋଟିଏ 10 ବର୍ଷର ପିଲାଟିଏ ଥିଲା, ସେଥିପାଇଁ ପୁଲିସ ତା ଉପରେ ଶକ୍ତି ପ୍ରୟୋଗ କରିପାରିବେ ନାହିଁ। ତେଣୁ ପୁଲିସ ସେହି ପିଲାର ବାପା ଓ ମାଆକୁ ଡାକିଲେ ଓ ତାଙ୍କୁ କହିଲେ ଯେ ପିଲାକୁ ଭଲ ଭାବରେ ବୁଝେଇ ତାଠାରୁ ସତକଥା ବାହାର କରିବ। ଏହାପରେ କିଛି ଦିନ ବିତିଲା ଓ କିଛି ଦିନ ବିତିଲା ପରେ ବାପା ମାଆଙ୍କ ଅନେକ ଚେଷ୍ଟା ପରେ ସେହି ପୁଅଠାରୁ ତା ସତକଥା ବାହାର କରିପାରିଲେ। ସେହି ପୁଅ କହିବା ଅନୁସାରେ 1 ଡିସେମ୍ବର 2020ରେ ତାଙ୍କ ସ୍କୁଲରେ ସାଇବର କ୍ରାଇମ ବିଷୟର ଗୋଟିଏ କ୍ଲାସ୍ ହୋଇଥିଲା। ଏହି କ୍ଲାସରେ ଏହି ସାଇବର କ୍ରାଇମ କିପରି ହୋଇଥାଏ ଓ ଏହାଠାରୁ କିପରି ବଞ୍ଚାଯାଇ ପାରିବ ଏହା ଉପରେ କ୍ଲାସ୍ ହୋଇଥିଲା। ସେ ଯେତେବେଳେ ଜାଣିବାକୁ ପାଇଲା ଯେ ଅନ୍ୟ କାହାରି ଫୋନକୁ ହ୍ୟାକ୍ କରି ଏପରି କାମ ମଧ୍ୟ କରାଯାଇ ପାରିବ, ସେହି ବିଷୟରେ ଅଧିକ ଜାଣିବା ପାଇଁ ୟୁଟ୍ୟୁବକୁ ଆସିଲା ଓ ସେ ୟୁଟ୍ୟୁବରେ ଅନ୍ୟ ଫୋନକୁ କିପରି ହ୍ୟାକ୍ କରିବ ଓ ଫେକ୍ ଇମେଲ ଆଇଡି କିପରି ତିଆରି କରିବ ତାହା ଶିଖିଲା ଓ ଏହିସବୁ ଶିଖିଲା ପରେ ସର୍ବପ୍ରଥମେ ନିଜ ଘରରେ ଏହା ଟ୍ରାଏ ବା ଚେଷ୍ଟା କରିଲା। ଯେପରି ସେ ଗୋଟିଏ 10 ବର୍ଷର ପିଲା ଥିଲା ଓ ତା ମନରେ କୌଣସି ପ୍ରକାରର ଖରାପ ଚିନ୍ତା ରହିନଥିଲା, ସେଥିପାଇଁ ପୁଲିସ କୌଣସି କେସ୍ କରିଲେ ନାହିଁ। ଏହି ପରିବାର ଗୋଟିଏ 10 ବର୍ଷର ପିଲା ନିଜ ବାପା ମାଆଙ୍କ ଓ ପୁଲିସକୁ 27 ଦିନ ପର୍ଯ୍ୟନ୍ତ କଷ୍ଟ ଦେଇଥିଲା।